ଆପଣ ଜାଣନ୍ତି ମୁକ୍ତିର ମୂଲ୍ୟ କେତେ? କେତେ ଟଙ୍କା ଦେଲେ ମୁକ୍ତି ଆପଣ କିଣିପାରିବେ ଅବା କି ବିକିପାରିବ ଟଙ୍କା ଦେଇକି ମୁକ୍ତିକୁ? ଆପଣ କହିବେ ଏସବୁ ଅବାନ୍ତର କଥା। ମୁକ୍ତି କଣ କିଣାବିକା ହୁଏ? ସେ କଣ ସେମିତି ଚିଜ ନା ସେମିତିଆ ବସ୍ତୁ? ପଚରାଗଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ରସିକ ହାରାବଳୀରେ, କୁହନ୍ତୁ ତ ମୁକ୍ତିର ମୂଲ୍ୟ କେତେ? ସେ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ ଜୀବନ କଟକେ ଛଟକେ ବରାଟକେ ମୁଁ କତି ମହାପ୍ରସାଦରେ ସାଦରେ ଜନ ମାନେ ଲଭନ୍ତି। କହିଲେ ମୁକ୍ତି କିଣାବିକା ହୁଏ ନା କୋଉଠି? ନା ପୃଥିବୀରେ ଏକମାତ୍ର ସ୍ଥାନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଯିବେ, ଆନନ୍ଦ ବଜାର ମଧ୍ୟରେ ପ୍ରବେଶ କରିବେ, ଟଙ୍କା ମହାପ୍ରସାଦ ବିକ୍ରି କରୁଥିବା ସୁଆର ହାତକୁ ବଢେଇବେ ଏବଂ ସେ ଟଙ୍କାର ମୂଲ୍ୟରେ ଅର୍ଥର ବିନିମୟରେ ଆପଣଙ୍କୁ ମହାରଦ କୁଡିଆ ହାତକୁ ଦେଇଦେବେ। ସେ ମହାପ୍ରସାଦ କୁଡିଆରୁ ଗୋଟିଏ କଣିକା ଅନ୍ନ ଆପଣ ଗ୍ରହଣ କରିବେ ତ ଆପଣ ମୋକ୍ଷ ଲାଭ କରିବେ, ମୁକ୍ତି ଲାଭ କରିବେ। ଜୀବନ କଟକେ ଛଟକେ କ୍ଷଣାର୍ଧ ମଧ୍ୟରେ ଆପଣ ମୋକ୍ଷ ଲାଭ କରିବେ, ମୁକ୍ତ ହେଇଯିବେ ସଂସାର ସମସ୍ତ ବାଧାରୁ। ନା କାହିଁକି? ନା ଏ କ୍ଷେତ୍ର ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ ମୁକ୍ତି ପ୍ରଦାନ କରନ୍ତି, ମୋକ୍ଷ ପ୍ରଦାନ କରନ୍ତି। ନା କେମିତି ମୋକ୍ଷ ଦିଅନ୍ତି? ନା ମହାପ୍ରସାଦରେ ସାଦରେ ଜନମାନେ ଲଭନ୍ତି। ମହାପ୍ରସାଦ ମାଧ୍ୟମରେ ମହାପ୍ରଭୁ ମୋକ୍ଷ ଦାନ କରୁଛନ୍ତି। ଆହା, ସେ ମହାପ୍ରସାଦଙ୍କର ଜୟ ହଉ, ମହାପ୍ରଭୁଙ୍କର ଜୟ ହଉ, ମୋକ୍ଷ ଦାତା ଚୌବର୍ଗ ଦାନୀ ଜଗନ୍ନାଥଙ୍କର ଜୟ ହଉ।